গোপাল হে এতি কি করুণা করিব, জীব গলা বেলে দেখা দেই থরে, পাদ তলে মতি রাখিব গোপাল হে। ওড়িয়া সাহিত্য জগতরে সাহিত্যর বিভিন্ন বিভাগ প্রতি রুচি রাখিবা জনে সরল কিন্তু অসাধারণ প্রতিভা হচ্ছন্তি শ্রীমতী ইন্দিরা মিশ্র। তবে আসন্তু তাঙ্কঠারু শুনিবা সৃষ্টি ও স্রষ্টার আবেগ অনুভব ও অনুসন্ধিচ্ছাকু নেই কিছু একান্ত বার্তালাপ। ম্যাডাম নমস্কার, ওড়িশা তরফ আপনার স্বাগত। ମୋର ଏକ କବିତା ମୁକ୍ତି। ମୁକ୍ତି ଏକ ଆଶା, ମାଆର ଗର୍ଭରେ ହେଉ ବା ବନ୍ଦୀର ଗର୍ଭରୁ, ମାଆ ତାର ନବଜାତ ଶିଶୁର ଅପେକ୍ଷାରେ ଈଶ୍ୱର ଆବିର୍ଭାବ ହେଲେ ନୂଆ ରୂପେ ମୁକ୍ତିର ସନ୍ଧାନ ନେଇ ଦେବକୀ ଗର୍ଭରୁ ଅଷ୍ଟମ ଗର୍ଭ ଅନ୍ଧାରକୁ ଚିରି ନୂତନ ଆଲୋକର ଆବିର୍ଭାବ, ଦୈବୀ ଶକ୍ତିର ସଙ୍କେତ ଜନ୍ମାଷ୍ଟମୀ ଦିନ ପୁଣି ଏକ ଆଶା ଜନ୍ମ ନେବ ଦେବକୀ ଗର୍ଭରୁ, କୃଷ୍ଣ କାଳ ଅନ୍ଧାରକୁ ଚିରି ସବୁ ଶୃଙ୍ଖଳା ସୁଖରୁ ମୁକ୍ତି, ସୃଷ୍ଟିର ଆରମ୍ଭ ଓ ଶେଷ ପର୍ଯ୍ୟନ୍ତ କୃଷ୍ଣ ଜନ୍ମ ସମସ୍ତ କଷ୍ଟରୁ ମୁକ୍ତି, ଅନବଦ୍ୟ ଶକ୍ତିର ସମ୍ଭାର। ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ପରିବାର ହେଉଛି ଏକ ଲେଖକ ପରିବାର, କାରଣ ଆପଣଙ୍କ ମା ଓ ଅଜା ସମସ୍ତେ ପୂର୍ବେ ଲେଖୁଥିଲେ, ତେଣୁ ମୋର କହିବା କଥା ସେମାନଙ୍କ ସମ୍ପର୍କରେ ଆଉ ଆପଣଙ୍କ ସମ୍ପର୍କରେ ସଂକ୍ଷେପରେ କିଛି କହିବେ କି? ଧନ୍ୟବାଦ କହୁଛି। ପ୍ରକୃତିରେ ମୋ ଅଜା ନାରାୟଣ ମହାପାତ୍ର, ସିଏ ବହୁତ ଭଲ ଲେଖାଲେଖି କରନ୍ତି। ତାଙ୍କର ଜଗନ୍ନାଥ ଚୌକିଶା, ରାମାୟଣ, ବିଧି ରାମାୟଣ, ଏମିତି ସବୁ ବହୁତ ଜିନିଷ ବାହାରିଛି ଯୋଉଟାକି ନମିତା ଅଗ୍ରୱାଲ ସବୁ ଗାଇଛନ୍ତି। ତାଙ୍କର ବହୁତ, ସିଏ ସତ୍ୟବାଦୀ ସ୍କୁଲରେ ଟିଚର ଥିଲେ, ଗୋପବନ୍ଧୁ ଦାସ ତାଙ୍କୁ ରଖିଥିଲେ, ତ ସିଏ ଆମେ ବହୁତ ଗର୍ବ ଅନୁଭବ କରୁ। ଆଉ ମୋ ମା ମଧ୍ୟ ଜଣେ ଲେଖିକା, ମାନେ ଗୀତ କବିତା ତାଙ୍କ ଛନ୍ଦରେ ସେ କବିତା ସବୁ ଲେଖନ୍ତି, ଗୀତି କବିତା ଯୋଉଟା ଆମେ ପ୍ରଥମେ ଗାଉଥିଲେ। ଆଉ ତେଣୁ ଆମର ଲେଖକ ଇଏ ମୋ ମାଉସୀ ମତେ ରମାମଣି ମହାପାତ୍ର, ସିଏ ବି ସବୁ ଲେଖନ୍ତି। ତେଣୁ ଆପଣଙ୍କ ପରିବାର ମୋଟାମୋଟି ଜଣେ ଲେଖକ ପରିବାର। ସାହିତ୍ୟ ପ୍ରତି ଆପଣଙ୍କ ରୁଚି ଓ ଆଭିମୁଖ୍ୟ ବଂଶଗତ, ଅଭ୍ୟାସଗତ ନା ବୃତ୍ତିଗତ, ଏ ସମ୍ପର୍କରେ କଣ କହିବେ? ସେଇଟା ଗୋଟେ ଭଲ କ୍ୱେଶ୍ଚନ ପଚାରୁଛନ୍ତି। ସେଇଟା ଅଭ୍ୟାସଗତ କୁହାଯିବ, କାରଣ ଆମେ ସମସ୍ତେ ସାହିତ୍ୟ ପ୍ରତି ରୁଚି ରଖୁ, ସମସ୍ତେ କିଛି ନା କିଛି ଭଲ ପାଉ, ପାଠ ଭାବରେ ହଉ ଆମେ ପଢ଼ୁ, ତେଣୁ ସେ ପାଠ ଭାବରେ ପଢ଼ୁ ପଢ଼ୁ ଆମର ରୁଚିଟା ଧୀରେ ଧୀରେ ବଢେ। କାରଣ ସାହିତ୍ୟ ଗୋଟେ ଏଭଳି ଜିନିଷ ଯେଉଁଟା ଆମ ମନକୁ ବହୁତ ଖୁସି ଦିଏ, ଶାନ୍ତି ଦିଏ। ମଣିଷ ଯେତେବେଳେ ଗୋଟେ ନିଜକୁ ଖୁସି ଦେଖିବାକୁ ଚାହେଁ, ସେତେବେଳେ ଭଗବାନଙ୍କ ଶରଣ, ମାନେ ଭଗବାନଙ୍କ ପାଖରେ ବହୁତ ଭାବ ବିଭଳ ହେଇଯାଏ, ସେଟା ଗୀତଟିଏ ଗାଏ। ତେଣୁ ଜଗନ୍ନାଥଙ୍କ ଯେମିତି ଆମେ ଗୀତ ଗାଉ, ଭଜନ ଗାଉ, ସେମିତି ଦେଖି ହେଇଯାଏ। ତେଣୁ ସେଇଟା ସବୁ ଆମର ନିଜର ଗୋଟେ ଥାଏ ଭିତରେ, ସେ ପ୍ରବୃତ୍ତି ଥାଏ ଯୋଉଟାକି ସାହିତ୍ୟ ଆମକୁ ସିଆଡ଼କୁ ନେଇଯାଏ। ଆମେ ସେ ବିଷୟରେ କିଛି ଲେଖୁ କି ସମାଜ ବିଷୟରେ ଦେଖନ୍ତୁ, ଯଦି କିଛି ଖରାପ ଆମେ ଦେଖୁ, କିଛି ଗୋଟେ ଆମେ ବ୍ୟସ୍ତ ହେଇଯାଉ, ଯେତେ ପ୍ରକାର ସବୁ ନାରୀ ନିର୍ଯାତନା ହଉ କି ଯୌତୁକ କଥା ହଉ କି ଯେକୌଣସି ଜିନିଷ, ଆମେ ବ୍ୟସ୍ତ ହେଇକି ପୁଣି ଲେଖୁ, ତେଣୁ ଏଗୁଡ଼ା ସବୁ ସେଇଟା ସ୍ୱତଃ ବାହାରେ। ମୁଁ ଯେତିକି ଭାବୁଛି ସେଇଟା କବି ଏବଂ ଲେଖକଙ୍କର ଗୋଟେ ସ୍ୱତଃ ସ୍ଫୁଟ ଭାବରେ, ସେଇଟା ତାଙ୍କ ଭିତରୁ ସେଇଟା ବାହାରେ ସେ ସମୟ ଆସେ ଯେତେବେଳେ ସେମାନେ ସେଟା ସବୁ ଲେଖିବାକୁ ଚାହାନ୍ତି। ଲେଖକ ଓ କବିମାନେ ସମାଜକୁ ଦିଗ୍ଦର୍ଶନ ଦେବାରେ ଓ ସଂସ୍କାର ଆଣିବାରେ କେତେ ପରିମାଣରେ କର୍ତ୍ତବ୍ୟନିଷ୍ଠ ବୋଲି ଆପଣ ବିବେଚନା କରନ୍ତି? ସମାଜକୁ ଦିଗ୍ଦର୍ଶନ ତ ସେମାନେ ଦେଖାଉଛନ୍ତି ନିଶ୍ଚିତ ଭାବରେ, ମୁଁ ଯାହା ଅନୁଭବ କରେ ବହୁତ ଲେଖକ ଲେଖିବା ଯେଉଁମାନେ ଆମର ସବୁ ଲେଖିଛନ୍ତି, ତାଙ୍କର ତ ତାଙ୍କର ତ ଆମେ ଯେତେ ପଢ଼ିଲେ ବି ସେ ପଢ଼ା, ଯେମିତି ଆମେ ମନୋଜ ଦାସଙ୍କ କଥା କୁହନ୍ତୁ, ପ୍ରତ୍ୟୁ ରାୟଙ୍କ କଥା କୁହନ୍ତୁ, ଆମର ମାୟାତରା ମାନସିଂଙ୍କ କଥା କୁହନ୍ତୁ, ଆମର ଯେତେ ବଡ଼ ବଡ଼ ଲେଖକ ଲେଖିକା ଯେଉଁମାନଙ୍କର ଆମେ ଆଗରୁ ବି ପଢ଼ୁଛୁ ସବୁ, ତ
ସେ ତ ସରିବନି ଫକୀରମୋହନ ସେନାପତିଙ୍କ ଗଳ୍ପ କୁହନ୍ତୁ, ସେ ତ ଆମ ପାଠ୍ୟକ୍ରମ କର୍ମରେ କ୍ରମ ଭିତରେ ରହିଛି, ତା ଛଡ଼ା ଆମର ପିଲାମାନେ ତ ପଢୁଛନ୍ତି ସେସବୁ ଅଲଗା, ତା ଛଡ଼ା ସେଟା ସବୁ ସମୟକୁ ସବୁ ସମାଜକୁ ସେଟା ଗୋଟେ କିଛିଟା ମାର୍ଗଦର୍ଶନ ଦେଖାଏ। ସବୁ ଯାହା ଆମର ପୁରୁଣା କବିତା ହଉ ପୁରୁଣା ଲେଖା ହଉ ବର୍ତ୍ତମାନର ବି ସମୟର ବି ଯାହା ହଉ ସବୁ ଜିନିଷରେ ଗୋଟେ ସମାଜ ପ୍ରତି ସବୁବେଳେ ଗୋଟେ କିଛି ଭଲ ଜିନିଷ ଗୁଡ଼ା ଆମର ଥାଏ, ସମାଜ କେମିତି ପରିବର୍ତ୍ତନ ହେଉଛି, ସମାଜରେ କେମିତି ଭଲ ମନ୍ଦ ସେଗୁଡ଼ା ଦେଖାଉଛନ୍ତି। ଲେଖା ମାଧ୍ୟମରେ ତ ସେଇଟା ସବୁବେଳେ ବୃଦ୍ଧିମନ୍ତ କରିକି ରଖିଛନ୍ତି ଆମର ସାହିତ୍ୟ ଜଗତକୁ, ଓଡ଼ିଶା ସାହିତ୍ୟକୁ। ତ ଓଡ଼ିଶା ସାହିତ୍ୟ ତ ବହୁତ କିଛି ପରାକାଷ୍ଠା ରହିଛି ସେମାନେ ଲେଖକ ଲେଖିକାଙ୍କର, ତାର ସବୁ ରାଜ୍ୟ ସହିତ ଓଡ଼ିଶା ବି ବହୁତ ଅଗ୍ରଗଣୀ ବୋଲି ମୁଁ କହିବି। ସାମାଜିକ ନୈତିକତାର ଅଧପତନ ଘଟୁଥିବା ସମୟରେ ସାହିତ୍ୟିକ ମାନେ କେତେ ଯତ୍ନବାନ ହୋଇ ଲେଖନୀ ଚାଳନା କରିବା ଉଚିତ ଆପଣଙ୍କ ମତରେ? ଅବଦାନ ବହୁତ ଅଛି, କାରଣ ସେମାନଙ୍କୁ ବହୁତ ଭାବିଛନ୍ତି, ବହୁତ ଜିନିଷ ଲେଖିବାର ଅଛି ସାହିତ୍ୟିକ ମାନଙ୍କୁ। ଏଥିପାଇଁ କହୁଛି ଯଦି ଗୋଟେ ସାହିତ୍ୟିକ ଗୋଟେ କବି ବା ଲେଖକ ଏମିତି କିଛି ଗୋଟେ ଭୁଲ ଲେଖିଦେବେ, ସମାଜକୁ ସେମାନେ ସବୁବେଳେ ବାର୍ତ୍ତ ଦେଉଛନ୍ତି, ସମାଜକୁ ସବୁବେଳେ ସେମାନେ ପ୍ରେରଣା ଦେଉଛନ୍ତି, ସମାଜକୁ ସବୁବେଳେ ପରିବର୍ତ୍ତନ କରୁଛନ୍ତି, ବହୁତ କିଛି ତାଙ୍କର ଅବଦାନ ଅଛି ପ୍ରକୃତିରେ। ଏଇ ସାହିତ୍ୟିକ କବିମାନେ ହିଁ ତ ଆମର ବର୍ତ୍ତମାନ ସମସ୍ତଙ୍କୁ ପଢୁଛନ୍ତି କହିଲେ ଚଳେ, କିଛି ବି ଖରାପ ଜିନିଷ ହେଲା ସେସବୁ ସେମାନେ ଉଲ୍ଲେଖ କରୁଛନ୍ତି। ତେଣୁ ସେମାନେ ଯଦି ଠିକ୍ ସେ ନ ଲେଖିଲେ, ଠିକ୍ ସେ ପ୍ରବର୍ତ୍ତନ ସମସ୍ତଙ୍କୁ ଦିଗ୍ଦର୍ଶନ ନ ଦେବେ, ଠିକ୍ ଭାବରେ ନ ଦେଖିବେ, ତାହେଲେ ବହୁତ ଖରାପ ବି ହବ। ସବୁବେଳେ ସେମାନଙ୍କୁ ଭାବିଛନ୍ତି ବହୁତ ଭଲ ଜିନିଷ ଲେଖିବାର ଅଛି। ଆପଣ ତ ବହୁତ ଲେଖା ଲେଖିଛନ୍ତି, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ବି ଲେଖିଛନ୍ତି, ଆଉ ଆପଣ ବହୁତ ଆପଣ ବି ଅନେକ ଲେଖାକୁ କ'ଣ ଅନୁବାଦ ବି କରୁଛନ୍ତି ବିଭିନ୍ନ ଭାଷାରେ। ତେଣୁ ଗୋଟିଏ କଥା ଏଠି କୁହନ୍ତୁ, ପାଠକୀୟ ଆଦୃତି ନା ସ୍ୱକୀୟ ଆବଶ୍ୟକତା ଓ ଆତ୍ମତୃପ୍ତି ଲେଖକଙ୍କୁ ଚରମ ପରାକାଷ୍ଠା ପ୍ରଦାନ କରେ? ପାଠକୀୟ ଆଦୃତି ନିଶ୍ଚୟ, କାରଣ ସେଇଟା ଯାହା ଆପଣଙ୍କ ଯେତେବେଳେ ମଧ୍ୟ ଆମେ ପଢ଼ୁ ସବୁ ବହି ଗୁଡ଼ାକ, ଆମେ ଦାଦାଙ୍କ କବିତା ପଢ଼ୁ, ନାୟକର ମାନସିଙ୍କ କବିତା ପଢ଼ୁ, ଆମେ ଯେଉଁମାନଙ୍କ ସବୁ ଆମେ ପଢ଼ି ଚାଲିଥାଉ, ମନୋଜ ଦାସଙ୍କ ଗଳ୍ପ ପଢ଼ୁ, ସେସବୁ ପଢ଼ୁଥିବୁ ଆମର ଗୋଟେ ମନ ଭିତରେ ଗୋଟେ ଆସେ, ହଁ ଆମେ କିଛି ଭଲ ଜିନିଷ ଲେଖିବା, ତାକୁ ଅନୁସରଣ କରି ଆମେ କିଛି ଲେଖିବାକୁ ଚେଷ୍ଟା କରୁ। କିନ୍ତୁ ଲେଖିବାଟା ଗୋଟେ କ'ଣ ସ୍ୱତଃସ୍ଫୁତ ଭାବରେ ହୁଏ, ପୋଏଟ୍ରି ଗୋଟେ କ'ଣ ହେଉଛି ଗୋଟେ ସ୍ପଣ୍ଟାନିୟସ୍ ପ୍ରଭୁତ୍ୱ ପାୱାରଫୁଲ୍ ଫିଲିଙ୍ଗସ୍, ସେଭଳି ଏଠି ଗୋଟେ ସ୍ପଣ୍ଟାନିଟି ଥାଏ, ସେ ସ୍ୱତଃସ୍ଫୁତ ହୁଏ। ଆମର ମନ ଭିତରେ ବହୁତ ଦୁଃଖ ଆସେ, ଆମେ ତ ସମସ୍ତେ ବହୁତ ଖରାପ ବି ଦେଖୁ, ଆମ ମନଟା ବହୁତ ବ୍ୟସ୍ତ ହୋଇଯାଏ, ସେଇଟା ସେତେବେଳେ ଆମେ ସେଟାକୁ ଭାବଟାକୁ ଆମେ ପ୍ରକାଶ କରୁ, ଆମେ କବିତା ଆକାରରେ ହଉ ଲେଖା ଆକାରରେ ହଉ ଆମେ ସମସ୍ତଙ୍କୁ ପ୍ରବର୍ତ୍ତିବାକୁ ଚେଷ୍ଟା କରୁ, ସମସ୍ତଙ୍କୁ ଭଲ କରିବାକୁ ଚେଷ୍ଟା କରୁ, ଏମିତି କରି ଆମେ ଲେଖୁ। ତେଣୁ ଏଇଟା କିଛିଟା ସ୍ୱତଃ ସେଇଟା ପ୍ରବୃତ୍ତି ବ୍ରତ, ଆଉ କେତେଟା ରୁଚି ଆମର ଆମକୁ ଆତ୍ମସ୍ଫୁତି ଆତ୍ମ ଶାନ୍ତି ତୃପ୍ତି ଦେବ, ଆତ୍ମଶାନ୍ତି ଦିଏ, ଆଉ ସେଇଟା ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଜିନିଷ ଭଲ ଲାଗେ, ଯୋଉଟା ଆମେ ନିଶ୍ଚିତ ଆମେ ଲେଖୁ। ଏଇଟା ହେଉଛି ଶେଷ ପ୍ରଶ୍ନ, ବର୍ତ୍ତମାନର ଉଦ୍ଭ୍ରାନ୍ତ ଏବଂ ଅସୁରକ୍ଷିତ ମାନସିକତାର ଶିକାର ହେଉଥିବା ଯୁବ ସମାଜକୁ ଜଣେ ଲେଖିକା ହିସାବରେ ଆପଣଙ୍କର ବାର୍ତ୍ତା କ'ଣ ରହିବ? ପ୍ରଥମେ ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, କିନ୍ତୁ ଯେହେତୁ ଆପଣଙ୍କ ଶେଷ ପ୍ରଶ୍ନ, ତେଣୁ ମୁଁ ପ୍ରଥମେ ଜୟଶ ଟିଭିର ଜୟୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଆସି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଲେଖିକାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଯେଉଁ ଆମ ଲେଖିକାମାନେ ଏତେ ସୁନ୍ଦର ସବୁ ଚାରିଆଡ଼େ ସବୁ ସମାଜ କରି ଶିଳାଶ୍ରୀ ହଉ ଆଉ ଚନ୍ଦ୍ରଶେଖର ପୁର ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କର ଆରମ୍ଭ କରିଛନ୍ତି, ଯେଉଁ ଗୋଟେ ପ୍ରକାର ବହୁତ ସୁନ୍ଦର ସେମାନେ ଏଇଟା କରିକି ଚାରିଆଡ଼େ ଲୋକମାନଙ୍କୁ ଉତ୍ସାହ କରୁଛନ୍ତି। ତେଣୁ ଯୁବକ ପିଢ଼ି ମଧ୍ୟ ବାହାରି ଆସୁଛନ୍ତି, ବହୁତ ଏ ବିଷୟରେ ତାଙ୍କର ଭାରି ଉତ୍ସାହ ବଢ଼ିଲାଣି, ତ ସେମାନେ ଲେଖନ୍ତୁ ବହୁତ ଭଲ, ମାନେ ଯୁବକ ପିଢ଼ିମାନଙ୍କୁ ସଦାଶିବ ହଉ ନିଶିକାନ୍ତ ହଉ ବିଭିନ୍ନ କାର୍ଯ୍ୟ ଉତ୍ସାହ ଦେଉଛନ୍ତି, ସେ
ଯେମିତି ଲେଖନ୍ତୁ ଅନୁବାଦ ଅନୁବାଦକୁ ବହୁତ ପ୍ରାଧାନ୍ୟ ଦଉଛି କାରଣ ମୁଁ ନିଜେ ଅନୁବାଦ କରୁଛି କାରଣ ମୁଁ ଯେହେତୁ ଲର୍ଡ ଜଗନ୍ନାଥଙ୍କ ବହି ଗୁଡା କଲି ମୁଁ କହିଲି ନାଇଁ ଆମ ଜଗନ୍ନାଥଙ୍କର ଯାହା ସବୁ ଅଛି ତାଙ୍କର ଇତିହାସ ତାଙ୍କର ଇଏ ଆମର ଯୋଉଟା ୟୁନିଭର୍ସାଲ ଲର୍ଡ ବୋଲି କହୁଛୁ ତାଙ୍କର ସବୁ କାର୍ଯ୍ୟକ୍ରମ ତାଙ୍କର ଭଗବାନ ଆମର କେମିତି ଜଗନ୍ନାଥ ତାଙ୍କୁ ସନାତନ ଧର୍ମ ସେ ବିଷୟରେ ମୁଁ ଲେଖିଲି ତାପରେ ହିନ୍ଦୀରେ ମଧ୍ୟ ସବୁ ଗୁଡା କାଢ଼ିଲି ହିନ୍ଦୀରେ ଜଗନ୍ନାଥ ଗୀତ ବି କାଢ଼ିଲି ଆଉ ଓଡ଼ିଆରେ ଯୋଉଟା ଲେଖା ହେଲା ତାକୁ ଇଂଲିଶରେ ତାପରେ ସବୁ କାଢ଼ିଲି ତେଣୁ ଏଇସବୁ ଦ୍ୱାରା ମତେ ବହୁତ ଖୁସି ଲାଗିଲା ମୁଁ ଅନୁବାଦ କରିକି ଆମେ ସମସ୍ତଙ୍କୁ ଜଣେଇବା ଇଂଲିଶରେ ହଉ ହିନ୍ଦୀରେ ହଉ ସେଇଭଳିଆ ମୁଁ ମଧ୍ୟ ଯୁବପିଢ଼ିମାନଙ୍କୁ କହିବି ସେମାନେ ଟ୍ରାନ୍ସଲେସନ ମଧ୍ୟ କରନ୍ତୁ ଯେତେ ଯୋଉଠି ପାରୁଛନ୍ତି ଭଲ ଭଲ ଜିନିଷ ତ କରନ୍ତୁ ଆଉ ଜଗନ୍ନାଥଙ୍କ ମଧ୍ୟ ତାଙ୍କର ଗୀତ ତାଙ୍କର କବିତା ଯୁବପିଢ଼ିକୁ ଯେତେ କାଢ଼ୁଛନ୍ତି କାଢ଼ନ୍ତୁ ଯେଉଁଗୁଡାକ ଆଜିକାଲି ବହୁତ ଆଦୃତ ହେଉଛି ସେଗୁଡ଼ାକ ସବୁ କାଢ଼ନ୍ତୁ ଆମ ଓଡ଼ିଆ ସଂସ୍କୃତି ଆମ ଓଡ଼ିଆ ଦରିଦ୍ର କର୍ମ କେତେ କାଢ଼ିବା ତାହାକୁ ଆଣିବା ସେଇଟା ଆମେ ଇଏରେ କରିପାରିବା ଆଉ ହିନ୍ଦୀରେ ଟ୍ରାନ୍ସଲେଟ୍ ବି କରିପାରିବା ବହୁତ ପ୍ରକାରରେ ଆଉ ସେଇଥିପାଇଁ ଆମେ ଚେଷ୍ଟା କରିବା ସବୁବେଳେ ଯେମିତି ଆମ ଓଡ଼ିଆ ସାହିତ୍ୟରେ ଆମେ ଆଗ୍ରହ ହେବା ଚେଷ୍ଟା କରିବା ଲେଖିକାମାନଙ୍କୁ ମଧ୍ୟ ମୁଁ ସେୟା କହିବି ସମସ୍ତେ ଲେଖନ୍ତୁ ଆଉ ଏକଜୁଟ ହୁଅନ୍ତୁ ବର୍ତ୍ତମାନ ଲେଖିକାମାନଙ୍କର ଭୂମିକା ବହୁତ ବଡ଼ ସେଇମାନେ ସବୁ ଆଗରୁ ଚାଲି ଆସନ୍ତୁ ସେମାନେ ସବୁ ଏକାଠି ହୁଅନ୍ତୁ ଏକଜୁଟ ହେଇକି ଏସବୁ କିଛି ଭଲ ଜିନିଷ କରିବା ପାଇଁ ସାହିତ୍ୟ ସଂସ୍କୃତି ସେଥିପାଇଁ ଚେଷ୍ଟା କରନ୍ତୁ ମୁଁ ମଧ୍ୟ ଚେଷ୍ଟା କରୁଛି ଯେତିକି କରିପାରୁଛି ମୋର ଅବଦାନ ମୁଁ ଯେତିକି ଦେଇପାରିବି ଚେଷ୍ଟା କରୁଛି ଆଗକୁ ମୁଁ ସେଇ ଜଗନ୍ନାଥଙ୍କ ଉପରେ ବହି ସବୁ କାଢ଼ୁଛି ଆହୁରି ଲର୍ଡ଼ ଜଗନ୍ନାଥ ତା ଉପରେ ସବୁ କାଢ଼ୁଛି ମୋର ଇଏ ଆଉ ହିନ୍ଦୀରେ ବି ସେଇଟା କାଢ଼ିବାକୁ ଚେଷ୍ଟା କରୁଛି ଜଗନ୍ନାଥଙ୍କ ଗୀତ ଗୁଡ଼ାକ ମୁଁ କାଢ଼ିବାକୁ ଚାହୁଁଛି ଆଉ ଏଇଭଳି ମାଆଙ୍କର ବି ଯୋଉ ସବୁ ଗୀତ ଅଛି ଓଡ଼ିଆରେ ତାକୁ ବି ମୁଁ ହିନ୍ଦୀ କରୁଛି ଜଗନ୍ନାଥଙ୍କର ସବୁ ଜଗନ୍ନାଥଙ୍କର ଆଉ କୃଷ୍ଣଙ୍କର ଏଇ ଉପରେ କାଢ଼ୁଛି ଆଉ କ'ଣ କହିବି ଆପଣମାନେ ଚେଷ୍ଟା କରନ୍ତୁ କେମିତି ଆମ ଓଡ଼ିଶା ସାହିତ୍ୟ ରୁଚିମଞ୍ଚ ହବ ଓଡ଼ିଶା ସାହିତ୍ୟ ବି ସମୃଦ୍ଧ ହବ ଯେମିତି ଆମର ଭାରତରେ ଆମର ଓଡ଼ିଶା ସାହିତ୍ୟକୁ ଆମେ ବହୁତ ଆଗକୁ ଆଣିବା ଓଡ଼ିଶା ସାହିତ୍ୟର ପ୍ରକୃତ ମହାତ୍ମା ତାତ୍ପର୍ଯ୍ୟ ଯେମିତି ସମସ୍ତେ ବୁଝିପାରିବେ ଜଗନ୍ନାଥଙ୍କୁ ଯେମିତି ସମସ୍ତେ ବୁଝିପାରିବେ ଆଉ ସବୁ ଭାଷାରେ କାଢ଼ିବା ଖାଲି ଓଡ଼ିଆରେ କାଢ଼ିଲେ ସେଇଟା ଆମର ସଂକୀର୍ଣ୍ଣତା ଦେଖିଦେବ ତେଣୁ ଆମେ ସବୁ ଭାଷାରେ ତାକୁ କେମିତି କାଢ଼ିକି ସମସ୍ତଙ୍କୁ ଆମେ ଜଣେଇବା ସବୁ ବଡ଼ ବଡ଼ ରାଇଟର୍ମାନଙ୍କର ତାପରେ ଆମେ ଚେଷ୍ଟା କରିବା ଯେମିତି ସବୁ ଛୋଟ ଗଳ୍ପ ହଉ ଇଏ ହଉ ସବୁ କାଢ଼ିବାକୁ ଆମେ ଚେଷ୍ଟା କରିବା ସେତିକି ମୁଁ ପ୍ରେରଣା ଦେବି ଧନ୍ୟବାଦ ଧନ୍ୟବାଦ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଧନ୍ୟବାଦ ଆପଣ